କେମିତି ଅଛନ୍ତି ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସେମିତି ଥାଆନ୍ତୁ। ଆଜିର ବ୍ଲଗ୍ ବହୁତ ଶାନଦାର ହେବାକୁ ଯାଉଛି, କାରଣ ଆଜି ଗୋଟେ ବହୁତ ବଢ଼ିଆ ମିଶନ ମୋର ହେବାର ଅଛି। ଆଜି ଜଣେ ବାୟୋଲୋଜି ଷ୍ଟୁଡେଣ୍ଟ ଯିଏ, ତାଙ୍କ ସହିତ ଆଜି ଦେଖା କରିବି ଆପଣଙ୍କୁ। ବହୁତ ଗୋଟେ ୟୁନିକ୍ ଜିନିଷ ଆମେ ଆଜି ଖୋଜିବାକୁ ଯାଉଛୁ, ଏତେ ୟୁନିକ୍ ଯେ ମୁଁ ସେଇଟା ପ୍ରଥମଥର ତା ନାଁ ଶୁଣୁଛି, ଆଉ ତାଙ୍କ ମୁତାବିକ ସେଇଟା ବହୁତ ରେୟାର ମିଳେ, ଏଇ ଜାଗାରେ ସେଇଟା ମିଳେ ନାହିଁ। ଆଉ ଆପଣ ଜାଣିଥିବେ ଆଜି ମୁଁ ଏଇଟା କେଉଁଠି ଅଛି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ପୁରା ଶୁନଶାନ ରେଗିସ୍ତାନରେ ଅଛି, ଯେଉଁଠି ଜନବସ୍ତିର ଆହାସା ବି ନାହିଁ। ତ ଚାଲନ୍ତୁ ବାପୁ ଆଗେ ଆପଣଙ୍କୁ ତାଙ୍କ ସହିତ ଦେଖା କରୁଛି। ଯେମିତି ଜାଣିଥିବେ ମୁଁ ତ ହେଉଛି ଆପଣଙ୍କର ସର୍ଭାଇଭାଲ କିଙ୍ଗ, ଆଉ ମୋ ନାଁ ତ ପ୍ରିନ୍ସ ଜାଣିଥିବେ ଆପଣ, ଆଉ ମିଟ୍ ଦ ବାୟୋଲୋଜି ଷ୍ଟୁଡେଣ୍ଟ। ମୋ ନାଁଟା ଆଇ ଆମ୍ ହୋମୋ ୟୁସି ଇଣ୍ଡେକ୍ସ। ଯେଉଁମାନେ ବାୟୋଲୋଜି ଆକ୍ଚୁଆଲି ଜାଣିଛନ୍ତି ଆକୁ ଡେସିଫର କରନ୍ତୁ। ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ପେସିମେନ୍ ଖୋଜିବାକୁ ଯାଉଛୁ, ଆଉ ଏଠି ଆମର ଗାଇଡ୍ ରହିବେ ମୋର, ଆଇ ହାଭ୍ ମେଡ୍ ହିମ୍ ଭେରି ହ୍ୟାଣ୍ଡସମ୍ଲି। ତ ସେଥିପାଇଁ ଆମର ସ୍ପେସିମେନ୍ ନାଁ ହେଉଛି ଟାଜେଟସ୍ ଏରେକ୍ଟା। ତ ଆଜି ଆମେ କ'ଣଟା ଖୋଜିବାକୁ ଯାଉଛୁ? ଟାଜେଟସ୍ ଏରେକ୍ଟା ଏଇଟା ଗୋଟେ ଫ୍ଲାୱାର, ଏଇଟା ଗୋଟେ ଆଞ୍ଜିଓସ୍ପର୍ମଟିଏ, ଇଟ୍ ଇଜ୍ ଅ ଫ୍ଲାୱରିଂ ପ୍ଲାଣ୍ଟ, ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟା। ବାୟୋଲୋଜି ଷ୍ଟୁଡେଣ୍ଟସ୍ ମାନେ ଆକୁ ଭଲ, ମୁଁ ତ ସେଇଟା ଜାଣିନି, ବଟ୍ ସେଇଟା ମୁଁ ଶୁଣିକି ଯାହା ଲାଗୁଛି ସେଇଟା ବହୁତ କମାଲ କା ଚିଜ୍ ହୋତା ହୁଏ ତାହା। ତ ଏବେ ଯିବା ସେଇଟା ଖୋଜିବା, ଆଉ ଆଜି ଆମ ପାଖରେ କିଛି ନାହିଁ, ବଟ୍ ଆଙ୍କ ପାଖରେ ଖାଲି ଗୋଟେ ବାଡ଼ିଟା ଅଛି, ଦେଖିପାରନ୍ତୁ। ଆଉ ମୋ ପାଖରେ ଖାଲି ଆପଣଙ୍କ ପାଖରେ ମୋ ପାଖରେ ଗୋଟେ ଫୋନ୍, ଆଉ କିଛି ନାହିଁ, ନା ପାଣି ଅଛି ନା ଖାଇବା ପାଇଁ ଅଛି। ଏଇକିନା ନେକ୍ସଟ ଯେତେ ଘଣ୍ଟା ଆମକୁ ସେଇଟା ନ ମିଳିଛି, ଜନବସତି ନ ମିଳିଛି, ଆମେ ଏଇନା ଖୋଜିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ମିଶନଟା, ଲେଟ୍ସ ରେଡି ଗା। ତ ଏବେ ଖୋଜା ଚାଲିଛି ରେଗିସ୍ତାନର, ଆମେ ଠିକ୍ ମଝିଆ ମଝି ଆସିଗଲୁଣୁ, ଦେଖିପାରୁଥିବେ ଚାରିଆଡ଼େ ନା ସୋର ସରପା ନା କିଛି ନା କିଛି ନାହିଁ। ଏଠି ଯାହା ଜଣାପଡ଼େ ରେଗିସ୍ତାନରେ ସାପ ଜୀବଜନ୍ତୁମାନଙ୍କର ବହୁତ ସରୀସୃପମାନଙ୍କର ବହୁତ ମାନେ ଡର ଥାଏ, କାରଣ ସେ ଏଇ ବାଲିମାନଙ୍କରେ କେତେବେଳେ କେଉଁଠି ଲୁଚିକି ଥାନ୍ତି ସେଟା ମଣିଷମାନେ ଜାଣିପାରନ୍ତିନି। ତ ବହୁତ ରିସ୍କ ଅଛି, ବଟ୍ ଆମେ ଚାଲିଛୁ, ଜିନିଷ ଆମକୁ ମିଳିଛି। ଏଇଟା କ'ଣ ସେଟା ଭାଇଙ୍କ ଠୁ ଜାଣିବା, ଏଇଟା ଆକ୍ଚୁଆଲି କ'ଣଟା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସ୍ପେସିମେନ୍ ଲାଗୁଛି, ଗୋଟେ ଟାଇପ୍ର ଗୋଟେ ଏଣ୍ଡ ଅଫ୍ ଫାଇଟ୍, ବଟ୍ ଏଇଟା ଟାଜେଟସ୍ ଏରେକ୍ଟା। ସୋ ଲେଟ୍ସ ଗୋ ଆହେଡ୍। ଆମକୁ ମଧ୍ୟ ଗୋଟେ ଶୁଖି ଯାଇଥିବା ୱାଟର୍ ହୋଲ୍ ଭଳିଆ କିଛି ଦେଖାହେଉଛି, ମୁଁ ଦେଖାଉଛି, ମୁଁ ଆଗକୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଜଣାପଡ଼ିବ ଏଠୁ 1 କିଲୋମିଟର ତ ଟ୍ରାଏ କରିବା ଯିବା। ସାଙ୍ଗମାନେ ଆପଣ ଏବେ ଦେଖିପାରୁଥିବେ କି ଏବେ ଆମେ ଚାଲିଚାଲିକିନି ସେ ସ୍ପେସିମେନ୍କୁ ଖୋଜିକିନି ଗୋଟେ ଡିପ୍ରେସନ୍କୁ ଆସିଛୁ। ଭାଇ ଏଇଠି ମୋର କହୁଛନ୍ତି କି ଏଇଟା ଗୋଟେ ସଏଲ୍ ଡିପ୍ରେସନ୍ଟା, ମାନେ ଏଠି ଆଗରୁ ପାଣି ଥିଲା ବଟ୍ ପାଣି ତଳକୁ ପଳେଇଯାଇଛି, ଏଇଟା କିଛି ଟାଇମ୍ ହେଲାଣି, ହେବ ଲାଇକ୍ ଗୋଟେ ମାସ ଭିତରେ ଏଇଟା ହେଇଥାଇପାରେ, ବଟ୍ ଆମେ ଏଇଟା କ୍ଲିୟର୍ ନାହୁଁ। ବଟ୍ ଏଇଟା ଏବେ ପୁରା ଡେଜର୍ଟ ମଝିରେ ଗୋଟେ ଏମିତି ଗୋଟେ ଫ୍ୟାସିନେଟିଂ ଜିଓଲୋଜିକାଲ୍ ଫର୍ମେସନ୍ଟା ଦେଖିବା ଗୋଟେ ବହୁତ ହି ବିରଳ କଥା। ତ ଭାଇ ବି ଦେଖି ଖୁସି ହେଇଛନ୍ତି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଭଳିଆ ଦେଖୁଛି। ବଟ୍ ଯେଉଁ ସେ ସ୍ପେସିମେନ୍ କହୁଥିଲି ତା ନାଁ ତ ମୋ ପାଟିରେ ପଶୁନି, ସେଇଟାକୁ ଆମେ ଖୋଜି ଖୋଜିକିନି ଦେଖିବା। ଏବେ ଆଗକୁ ଯାଉଛେ, ଦେଖିବା ତାପରେ। ଶୁଣିପାରୁଛନ୍ତି? ଶୁଣାଯାଉଛି, ମ୍ୟୁଜିକ୍ର ଶବ୍ଦ ଶୁଭାଯାଉଛି, କେଉଁଠି ଗୋଟେ ଗୀତ ପାଠ ହେଉଛି। ତ ଏଇ ପାଖାପାଖିରେ କେଉଁଠି ଜନବସତି ଅଛି ନା, କାରଣ ଗୋଟେ ଲାଷ୍ଟରେ ଏବେ ଯାଇକି ଆମକୁ ଗୋଟେ ପତଳା ସାପ ଦେଖାହେଉଛି, ମୋତେ ସେଇଟା ହେଇପାରେ ପ୍ରେଡେଟ୍ କରୁଛୁ ଆମେ, ସେଇଟା ପାଣି ହେଇପାରିଥାଏ, କାରଣ ଏଇ ଯେଉଁ ମ୍ୟୁଜିକ୍ଟା ସବୁ ସେଇଟା ସେଇଟାକୁ ଜନବସତିର ଥିବାର ଏଇଟା ଦେଖିବା। ବହୁତ ଶୋଷ ହେଉଛି,
ଆମେ ଚାଲିଚାଲି ଲଗଭଗ ଆମେ ପୁରା ମଝିଆ ମଝି ଆସିସାରିଲୁଣି ଦେଖିପାରୁଥିବେ ଚାରିଆଡ଼େ ଖାଲି ବାଲି ହିଁ ବାଲି। ଏଇ ଟାଇମ୍ରେ ବ୍ୟାଗ୍ରେଲ୍ସ ନିଜ ଟଏଲେଟ୍ ପାଇଥିଲା ଆମେ ପିଇବୁ ଗୋଟକୁ ବି ଛୁଇଲି ନା ନା ଥାଉ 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 ଆମେ ପିଇବାର ନାହିଁ ଆମେ ଘରୁ ଯେତିକି ପାଣି ପିଇକି ଆସିଥିଲୁ ସେତିକି ଥାଉ ଫାଇନାଲି ଦେଖିପାରୁଥିବେ ସେ ବନ୍ଧ ଦେଖିପାରୁଥିବେ ଆମକୁ ମିଳିଗଲା ପାଣି ମିଳିଗଲା ସେଇଠି ଖୋଜିବୁ ରେଗିସ୍ତାନରେ ତ ମିଳିଲାନି ଆମକୁ ଆଉ ସାଇଣ୍ଟିଷ୍ଟଙ୍କ କହିବା କଥା ହିସାବରେ ଆମକୁ ସେଇଠି ମିଳିପାରିଥାଏ ଗୋଟେ ୟୁନିକ୍ ଜିନିଷ ଏଇଠି କି ରେଗିସ୍ତାନରେ ମିଳିଲାନି ସେଇଟା ଜନବସତିରେ କେମିତି କ'ଣ ମିଳିବ ତ ଦେଖିବା ଖୋଜିବା ଯଦି ସେ କହୁଛନ୍ତି ମିଳିଥିବ ସେ ଜାଣିଛନ୍ତି ଲେଟ୍ସ ଟ୍ରାଏ। ଆମର ବହୁତ ବଢ଼ିଆ ଜିନିଷଟା ମିଳିଛି ଆପଣ ଦେଖିପାରୁଥିବେ ଆଉ ଗହିର ଅଧିକ ନାହିଁ ବାସ୍ 1 ଫୁଟ୍ ହେବ। ଏବେ ଟାଇମ୍ ଆସିଗଲା ଜନବସତିକୁ ଯିବା ପାଇଁ ଆଉ ସେଇଠି ଯାଇକି ଆମେ ଫାର୍ଷ୍ଟ ପାଣି ପିଇବୁ କାହିଁକିନା ଆମେ 2 ଜଣ ବହୁତ ସୁଶୀଳା ଅଛୁ କାହିଁକିନା 3 ଘଣ୍ଟା ହେଇଗଲାଣି ଆମେ ରେଗିସ୍ତାନ ଭିତରେ ବୁଲୁଛୁ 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 କେଉଁଠି ମିଳିଲାନି ଆମକୁ ତ ଆଗେ ଫାର୍ଷ୍ଟ ଯିବା ପାଣିଟା ପିଇବା ବହୁତ କିଅର ହୋଇଥାନ୍ତୁ। ତ ଆମେ ଏଇଠି ଗୋଟେ ମନ୍ଦିର ପାଖାପାଖି ଆସିଗଲୁଣି ଏଇଠି ଟାଗେଟସ୍ ଏରେକ୍ଟାର ହାବିଟେଟ୍ ଏଠି ଥିବାର ବହୁତ କମ୍ ସମ୍ଭାବନା ଅଛି ତ ପଛରେ ବଟ୍ ଆମେ ବହୁତ ଚେଷ୍ଟା କରୁଛୁ ଖୋଜିବା ପାଇଁ ଆମକୁ ଲଗାତାର ଏବେ 4 ଘଣ୍ଟା ପାଖାପାଖି ହେଇଗଲାଣି ନା ଖାଇବା ନା ପାଣି ନା କିଛି ବି ଆମେ 4 ଘଣ୍ଟା ଲଗାତାର ଖରାରେ ଅପସନ୍ ଏବେ ବି ଅଛି ଓଟୋ ଓଟୋ ବି ମିଳିଲାନି ଆମକୁ ହଉ ଚେଷ୍ଟା କରିବା ଆମେ ଯିବା ଏତିକି ପର୍ଯ୍ୟନ୍ତ ପାଣି ଖୋଜିବା ପାଣି ପିଇବା ତାପରେ ଘରକୁ ଯିବା ମାନେ ମାନେ ଅନ୍ବିଲିଭେବଲ୍ ଯେଉଁଟା ଆମେ ମରୁଭୂମିରେ ଖୋଜି ଖୋଜି ମିଳିଲାନି ସେଇଟା ଗୋଟେ ମନ୍ଦିର ପାଖରେ ସେ ଭାଇ କ'ଣ ଚିଲଉଛନ୍ତି ଯେ କ'ଣ ମିଳିଗଲେ ମିଳିଗଲେ ମିଳିଗଲା ତ ମୁଁ ଏବେ ସେଇଠିକି ଯାଉଛି ଦେଖିବା ସେ କ'ଣ ମିଳିଲା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁଟା ଆମେ ମରୁଭୂମିରେ ଖୋଜି ଖୋଜି ମିଳିଲାନି ସେଇଟା ସେଇଠି ମିଳିଗଲା ତ ମୋତେ ମୁଁ ସେଇଠି ଯାଉଛି ଯେଉଁଟା ମିଳିବ ମୁଁ ଦେଖିଲା ମିଳିଗଲା ମିଳିସାରିଛି ଗାଇ ଏବେ ସେ ଜିନିଷଟା ମିଳିସାରିଛି ଦେଖନ୍ତୁ ଆପଣ ସାର୍ କ'ଣ ହେଲା ମିଳିସାରିଛି ଟାଗେଟସ୍ ଏରେକ୍ଟା ସେଇଟା କ'ଣ ସାର୍ ଏଇଟା ବା ଗେଣ୍ଡୁ ଫୁଲ ଆକୁ ଏଠିକାର ଲୋକାଲ ଲାଙ୍ଗୁଏଜ୍ ଅଛି ଗେଣ୍ଡୁ ଫୁଲ ବି କୁହନ୍ତି। ଭଗବାନ